ନମସ୍କାର, ଜୟ ଜଗନ୍ନାଥ। ଗାଲୁଆ ଗପର ଗଲୁଆ ଗପରେ ଆପଣମାନଙ୍କୁ ସ୍ୱାଗତ। ଗପଟି ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଯେଉଁଠି ପାରିବେ ହାତ ମାରିବେ। ଦିନେ ଇନ୍ଦ୍ର ଦେବତା ଦୁଇ ଜଣ ଯୋଗୀ ପୁଅଙ୍କର କେନ୍ଦ୍ରା ଗୀତରେ ଖୁସି ହୋଇକି ବା ମୁଗ୍ଧ ହୋଇକି ତାଙ୍କୁ ଗୋଟେ ଆଶୀର୍ବାଦ ରୂପକ ବର ଦେଇଯାଇଥିଲେ, ତୁମେ ଦୁଇ ଜଣ ଯେତେବେଳେ ଯେଉଁଠି ଚାହିଁବ ଗୋଟିଏ ଇଂଲିଶ ୱାର୍ଡ଼ କହିବ। କ'ଣ ନା, "ହେ ଇନ୍ଦ୍ର ଦେବତା, ରେନିଫଲ୍ ଟୁ ୱାଟର୍।" ଏତିକି କହିବ ମାନେ ବର୍ଷା ହେବ। କିଛି ଦିନ ଗଲା, ବର୍ଷା ସିଜିନ୍ ହେଲା। ଯେଉଁ ଅଞ୍ଚଳରେ ମରୁଡ଼ି ଦେଖାଗଲା, ଏଇ ଯୋଗୀ ପୁଅ ଦୁଇ ଜଣ ଯାଇକି ସେଇ ଗୋଟିଏ ୱାର୍ଡ଼ କହିଲେ, "ହେ ଇନ୍ଦ୍ର ଦେବତା, ରେନିଫଲ୍ ଟୁ ୱାଟର୍।" ଆଉ ବର୍ଷା ହେଲା, ଚାଷବାସ ହେଲା, ଲୋକ ଖୁସିରେ ରହିଲେ। ତାପରେ ଆଇଲା ଖରାଦିନ ସମୟ। ଧୋ ଧୋ ଖରା, ଝାଞ୍ଜି ପବନ ଦଉଥାଏ, ରାସ୍ତାଘାଟ ସୁନସାନ। ସମୟ ପାଖାପାଖି 12ଟା କି 1 ହେବ। ଦୁଇ ଜଣ ଫେରୁଥାନ୍ତି ବିଲ ବାଟ ଦେଇକି ଘରକୁ ଭିକିଆ ସାରିକି। ହଁ, ହେଲା କ'ଣ ନା, ଏକା ଟାଇମ୍ରେ ଦୁଇ ଜଣକୁ ଦୁଇ ଦେଖେଇଲା। ଯଦି ଦୁଇ ଦେଖେଇଲା, କରିବେ କ'ଣ? ଯେଉଁଟା କୁହନ୍ତି ଛିନକିନିଆ ଝାଡ଼ା। ଦୁଇ ତ ଦେଖେଇଲେ ସମ୍ଭାଳି ହେବ, ଛିନକିନିଆ ଝାଡ଼ା। ଅତର୍ସିଆ ସେ ହିଡ଼ ମୂଳ ଦେଖିକି କାମ ସାରିଦେଲେ। ସାରି ଦେଇକି ପାଣି ଖୋଜୁଛନ୍ତି। ଖରାଦିନ ସମୟ, ବିଲବାଡ଼ି ଫାଟିଛି, ଗଢ଼ିଆ ପୋଖରୀ ଶୁଖିଲା, ନଈରେ ବି ପାଣି ନାହିଁ। କ'ଣ କରିବେ? ମନେ ପଡ଼ିଲା ଇନ୍ଦ୍ର ଦେବତା ଦେଇଥିବା ବରଟାକୁ। କ'ଣ କଲେ ନା, ହିଡ଼ ଉପରେ ଆଣ୍ଠେଇ ପଡ଼ିଲେ, କଛା ଖୋଲିଦେଲେ, ପିଛା ଦେଖେଇଦେଲେ। କହିଲେ, "ହେ ଇନ୍ଦ୍ର ଦେବତା, ତୁମେ ଦେଇଥିବା ବରଟା ଆମର ଦରକାର। ଅସଳାଏ ବର୍ଷା ହେଇଯାଉ, ଆମ ପଛାରେ ଲାଗିଥିବା ମଳଦ୍ୱାରରେ ଲାଗିଥିବା ସବୁ ମଳ ଗୁଡ଼ାକ ଧୋଇଯାଉ।" ଇନ୍ଦ୍ର ରାଗିଲେ। ଇନ୍ଦ୍ର କହିଥିଲେ, "ମୁଁ ତ ତୁମକୁ ବର ଦେଇଥିନି ସମାଜର ଭଲ କାମ ଲଗେଇବା ପାଇଁ। ତୁମେ ଯେତେବେଳେ ଲଙ୍ଗଳା ହେଇକି ଲଙ୍ଗଳ ଦେଖାଉଛ, ଆଜିଠାରୁ ତୁମର ପାୱାର କ୍ୟାନସଲ୍ କରିଦିଆଗଲା।" ଜୟ ଜଗନ୍ନାଥ।